ସବୁ ବିଲାତିକୁ ଲୁଚେଇକି ରଖିଦେଲି। କାହିଁକି କହୁଛି ଶୁଣ। ଜଗନ୍ନାଥ ସାଙ୍ଗମାନେ ସକାଳୁ ଗାଧେଇକି ଠାକୁର ପୂଜା କରିଦେଇକି ବାହାରି ଗଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ବନେଇଥିଲି ଗରମ ଭାତକୁ ସାଲାଡ ଆଉ ମେଥି ପତ୍ର ସହିତ ଆଳୁକୁ ଭାଜି ଦେଇଥିଲି। ତା ସହିତ ବନେଇଥିଲି ସୋୟାବିନ ଆଳୁ ତରକାରୀକୁ ପାମ୍ପଡ। ଖାଇସାରିବା ପରେ ଚଣାକୁ ପାଣିରେ ବତୁରାଇ ଦେଲି, କାରଣ ରାତିରେ ଭାବିଥିଲି ଆଜି ଚଣା ମସଲା ରାନ୍ଧିବି ବୋଲି। ଆଉ ତାକୁ ପାଣିରେ ବତୁରାଇ ଦେଇକି ମୁଁ ବାହାରି ଯାଇଥିଲି ବାଡିକୁ ଗୋଟେ ଡଲାଟେ ଧରିକି। ବାଡିରୁ ଆଜି ମୁଁ କଣ କଣ ତୋଳିକି ଆଣୁଛୁ ଆସନ୍ତୁ ଦେଖିବା। ଏଇଟା ହଉଛି ଆମର ବିଲାତି ଗଛ, କିନ୍ତୁ ପାଚିଲା ବିଲାତି ନାହିଁ। ଯାହା ବି ଅଛି ପଚା। ଆଉ ପାଚିଲା ବିଲାତି ଆସିବ କୋଉଠୁ? ସବୁ ତ ମୂଷା ମାନେ ବୋହିକି ନେଇ ଯାଉଛନ୍ତି। ଏଟା ହେଲା ଆମର ବନ୍ଧାକୋବି ଗଛ। କିଛି ତୋଳିକି ଖାଇ ଦେଇଛେ, ଆଉ କିଛି ଛୋଟ ଛୋଟ ହେଇଛି। ମୁଁ ସେଥିରୁ ଗୋଟେ ତୋଳିକି ନେଇ ଆସି ସ୍ୱାମୀ ଦେବତାଙ୍କୁ କହିଲେ ଗୋଟେ ପପିଆ ବିଛେଇ ଦିଅ ନା। ସିଏ ବି ଗୋଟେ ପପିଆ ବିଛେଇ ଦେଲେ। ତାପରେ ମୁଁ ସବୁ ବିଲାତିକୁ ଲୁଚେଇକି ରଖିଦେଲି। କାହିଁକି ଜାଣିଛନ୍ତି? ଆମ ଘରେ ପୁରା ସବୁ ମୂଷା ନେଇଯାଉଛି ବିଲାତି।